ଆମର ଦାବି, ଆମର ଦାବି, ଆମର ଦାବି। ମଞ୍ଜୁ ସର୍ଭିସ ଠିକା ସଂସ୍ଥାକୁ କଳା ତାଲିକାଭୁକ୍ତ କରିବା ଆମର ଦାବି, ଆମର ଦାବି, ଆମର ଦାବି। ମଞ୍ଜୁ ସର୍ଭିସ ଠିକା ସଂସ୍ଥାକୁ କଳା ତାଲିକା। ସ୍ୱାସ୍ଥ୍ୟ ହିଁ ସମ୍ପଦ ନାରା ଦେଇ ଜିଲ୍ଲାବାସୀଙ୍କୁ ଉତ୍ତମ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଥିବା ଡିମ୍ ଡିମ୍ ପିଟୁଛନ୍ତି ସରକାର। ହେଲେ ମୟୂରଭଞ୍ଜ ଜିଲ୍ଲାରେ ସରକାରୀ ଡାକ୍ତରଖାନା ଗୁଡ଼ିକରେ ସ୍ୱାସ୍ଥ୍ୟ ସେବା ଭୁଶୁଡ଼ି ପଡ଼ିଛି। ଆଦିବାସୀ ଅଧ୍ୟୁଷିତ ଏହି ମୟୂରଭଞ୍ଜ ଜିଲ୍ଲାରେ 276ଟି ଡାକ୍ତର ପଦ ଫାଙ୍କା ପଡ଼ିଥିବା ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ ରୋଗୀ ସେବାରେ ବାରମ୍ବାର ଘୋର ଅବହେଳା ହେଉଥିବାର ଅଭିଯୋଗ କଲା ପରେ ମଧ୍ୟ ପ୍ରଶାସନର ଉଦାସୀନତା ଯୋଗୁଁ ତାହାକୁ ସୁଧରା ଯାଉନାହିଁ, ଯାହାଫଳରେ ରୋଗୀମାନେ ଠିକ୍ ଭାବରେ ସେବା ପାଇପାରୁନାହାନ୍ତି, ଯାହାଫଳରେ କଟକ ବଡ଼ ମେଡ଼ିକାଲ କଲେଜକୁ ରେଫର କରାଯାଉଛି। ଏହିଭଳି ଭାବରେ ଜିଲ୍ଲାର ସ୍ୱାସ୍ଥ୍ୟ ସେବା ଗତି କରୁଥିବା ବେଳେ ମଞ୍ଜୁ ସର୍ଭିସ ଠିକା ସଂସ୍ଥା ଏବଂ କେୟାର ସିକ୍ୟୁରିଟି ଠିକା ସଂସ୍ଥା ବେଆଇନ ଭାବରେ ଲକ୍ଷାଧିକ ଟଙ୍କାର କାରବାର କରିକି ନିଯୁକ୍ତି ପ୍ରଦାନ କରୁଛନ୍ତି। ଏଠି ଯୋଗ୍ୟ ପ୍ରାର୍ଥୀମାନେ ନିଯୁକ୍ତି ପାଉନାହାନ୍ତି। ଏହାକୁ ଆମେ ତୀବ୍ର ବିରୋଧ କରୁଛୁ। ଯଥାଶୀଘ୍ର ମଞ୍ଜୁ ସର୍ଭିସ ଠିକା ସଂସ୍ଥା ଏବଂ କେୟାର ସିକ୍ୟୁରିଟି ଠିକା ସଂସ୍ଥାକୁ କଳା ତାଲିକାଭୁକ୍ତ କରାନଗଲେ ଆଗାମୀ ଦିନରେ ଜିଲ୍ଲାବ୍ୟାପୀ ଆନ୍ଦୋଳନ କରାଯିବ।